ଚୀନରେ ମାଷ୍ଟରମାଇଣ୍ଡ ଓଡ଼ିଶାରେ ନେଟୱର୍କ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଲୁକ୍ଆଉଟ୍ ସର୍କୁଲାର ଆଜିକାଲି ପ୍ଲେ ଷ୍ଟୋରରେ ଅତି ସହଜରେ ମିଳିଯାଉଛି ଡିଜିଟାଲ ଲୋନ୍ ଆପ୍ ଗ୍ରାହକଙ୍କୁ ସର୍ବଶାନ୍ତ କରିବାକୁ ଠକ ଆପ୍ ଖୋଲି ବସିଛନ୍ତି ଲୁଟେରା ଏପରି ଠକର ମାଷ୍ଟରମାଇଣ୍ଡ ଚୀନ ଯୁବକ ଲିଓକୁ ଖୋଜୁଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଫେକ୍ ଲୋନ୍ ଆପ୍ ମାଧ୍ୟମରେ ଲୋକଙ୍କୁ ଋଣ ଦେଇ ପରେ ମାନସିକ ନିର୍ଯାତନା ଦେଇ ଅଧିକ ଟଙ୍କା ଆଦାୟ କରୁଥିଲା ଏହି ମାଷ୍ଟରମାଇଣ୍ଡ ଲିଓ ଏଭଳି ଠକଙ୍କୁ ଠାବ କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ଚୀନରେ ଥିବା ମାଷ୍ଟରମାଇଣ୍ଡ ଲିଓ ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି କରାଯାଇଛି ଭାରତର ସମସ୍ତ ବିମାନ ବନ୍ଦରରେ ଲିଓ ଉପରେ ନଜର ରଖାଯିବ ଲିଓକୁ ଧରିବା ପାଇଁ ସିବିଆଇ ଓ ଇଣ୍ଟରପୋଲ ସହାୟତା ମାଗିବ 2019ରେ ଏହି ଚୀନ ଯୁବକ ଲିଓ ଠକ ଲୋନ୍ ଆପ୍ର ନେଟୱର୍କ ବିଛାଇଥିଲା ଲକ୍ଡାଉନ୍ ସମୟରେ ଚୀନ ଚାଲିଯାଇଥିଲା ଲିଓ ଲକ୍ଡାଉନ୍ରେ ଲୋକଙ୍କୁ ଋଣ ଦେଇ ଟଙ୍କା ଲୁଟୁଥିଲା ये सब जो इलीगल डिजिटल लोन ऐप कहा जाए जो गूगल प्ले स्टोर पे अवेलेबल अच्छी अन्य साइट पे भी अवेलेबल अच्छी प्राय छोटो छोटो लोन से मैंने ऑफर करब 3,000, 4,000, 5,000, 10,000 मैक्सिमम बट इंस्टेंट लोन दिखती ये ऑपरेट करुँचे तार एक मास्टर माइंड थी ये लीओ जो आज एलओसी इश्यू हो 2019 आसिक एक कंपनी बेंगलोर खोलला प्ले स्टोर रे अति सहज रे उपलब्ध होउची एही ऐप या मोबाइल रे डाउनलोड करिवा मात्रे ଆପଣ ଚାହାନ୍ତୁ କି ନ ଚାହାନ୍ତୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଚାଲି ଆସିବ ଜୋଜୋ କୋକୋ କ୍ରେଡିଟ୍ ମାଷ୍ଟର ରୁପି କିଙ୍ଗ ଭଳି ଅନେକ ଠକ ଆପ୍ ପ୍ଲେ ଷ୍ଟୋରରେ ରହିଛି ଯାହା ମାଧ୍ୟମରେ ଏଭଳି ଠକେଇ ହେଉଛି ଆପଣ ଯଦି ଚାହିଁବ କି ଠିକ୍ ଅଛି ମୁଁ ଡାଉନଲୋଡ଼ କରିଲେଛି ଆମେ ମାନେ ଲୋନ୍ ଆପ୍ଲାଏ କରିବ ନାହିଁ ଲୋନ୍ ମାଙ୍ଗବ ନାହିଁ ସେ ବି ନାହିଁ ମୋଷ୍ଟ ଅଫ୍ ଦ ଟାଇମ୍ ଇଭେନ୍ ଆପଣ ମାତ୍ର ଡାଉନଲୋଡ଼ କରିଲ ଆପ୍ ଆପଣ ଟଙ୍କା ପାଇଯିବ ଟଙ୍କା ପାଇଲା ପରେ ଇଏ ଏକ୍ସଟ୍ରୋସନ୍ ଆରମ୍ଭ ହେଇଯିବ ସେ ତ ସମସ୍ତ ଲୋକକୁ ଇଏ ସାବଧାନ କରିବାର ବି ଆମେ ଚାହୁଁଛୁ କି ଏମିତି ଲୋନ୍ ୱିଦାଉଟ୍ ଭେରିଫିକେସନ୍ ଏମିତି ଆପ୍ ଯେଉଁ ଅଛି ୱିଦାଉଟ୍ ଭେରିଫିକେସନ୍ କେବେ ବି ଡାଉନଲୋଡ଼ କରନ୍ତୁ ନାହିଁ ପ୍ରଥମ ଥର ପାଇଁ ଅନଲାଇନ୍ ଆପ୍ରେ ହେଉଥିବା ଲୁଟ୍ରେ ଜଣେ ଚୀନ ନାଗରିକଙ୍କ ସମ୍ପୃକ୍ତି ପଦାକୁ ଆସିଛି ଯିଏ ଓଡ଼ିଶାରେ ନେଟୱର୍କ ବିଛାଇ ଲୋକଙ୍କୁ ଚୁନା ଲଗାଇଛି ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ କନକ ନ୍ୟୁଜ୍